ତା ସାଙ୍ଗେ ମିଶି ନେବ ବାଜିବ ଚୁପଟା ନା ବାବା ସ୍ୱର ଟିକେ ପକେଇବାକୁ ଦେଖେ ଏଇଟା ହେଉଛି କ'ଣ କର ପବନଟା ନଉଠି ହେଉନି ନହେଲେ ସେ ଏକଦମ କ୍ଲିଅର ବାଜିବ ବାବା ସେ ନାଳ ଟୁଆଁଟା ଟିକେ ଦେଖୁନୁ ଏବେ ଅଛି ସେ ଟିକେ ଡିଷ୍ଟର୍ବ ହେଇଯାଇଛି ତା ମୁହଁଟା ଭାଙ୍ଗି ଯାଇଛି ତ ଚଇଁଟା ଅଛି ଖରା ହେଉନି ବର୍ଷାଟା ଖଣ୍ଡେ ଖଣ୍ଡେ ହେବ गोटे पद रहीगला है। हाँ।